ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆପଣମାନଙ୍କର ମଧ୍ୟରେ ଗୋଟିଏ ପ୍ରଶ୍ନ ରଖିବା ପାଇଁ ଚାହେଁ। ଏହା ଈଶ୍ୱରଙ୍କ ବାକ୍ୟ ଆଧାରିତ। ଆଉ ଆପଣମାନେ ଏହି ସ୍କ୍ରିନ୍କୁ ଦେଖନ୍ତୁ। ଏହି ସ୍କ୍ରିନ୍ରେ ଲେଖାଯାଇଛି ଲୁକ ପୁସ୍ତକ କାହା ନିକଟକୁ ଲେଖାଯାଇଥିଲା ଓ ଲେଖକ କିଏ? ଆପଣମାନେ ଏହି ଲେଖାକୁ ଦେଖନ୍ତୁ। ଲୁକ ପୁସ୍ତକ କାହା ନିକଟକୁ ଲେଖାଯାଇଥିଲା ଓ ଲେଖକ କିଏ? ଆପଣମାନେ ୟୁଟ୍ୟୁବରେ କମେଣ୍ଟ କରି ଉତ୍ତର ଦିଅନ୍ତୁ। ଧନ୍ୟବାଦ।